ନାଇଁ ମୋତେ ତ ଲାଗୁଛି କଂଗ୍ରେସ ପାର୍ଟି ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ଏ ନିର୍ବାଚନକୁ ଲଢ଼ିବା ପାଇଁ, ଏବଂ ଏଇ ସମୟ ଭିତରେ ମଧ୍ୟ ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ଥିବେ। କାରଣ ବର୍ତ୍ତମାନ ତାଙ୍କର କର୍ମୀମାନେ ସେଠି କାମ କରୁଛନ୍ତି, ତାଙ୍କ ସପୋର୍ଟରମାନେ ସେଠି କାମ କରୁଛନ୍ତି। ନିର୍ବାଚନ କମିଶନ ମଧ୍ୟ ଚାହିଁବେ ଆକୁ ନଗଡ଼େଇକିରି, ଯେହେତୁ ସମୟ ରହିଛି, ସମୟ ମିନିମମ୍ ସମୟ ଯାହା ଦରକାର ତାହା ଯେହେତୁ ରହିଛି ଏବଂ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି, ସେହି ସମୟ ଭିତରେ ମୁଁ କହୁଛି ଆସନ୍ତାକାଲି ହୁଏତ ନିର୍ବାଚନ କମିଶନ ଡାକିବେ, ଡିକ୍ଲେୟାର କରିବେ, ଡେଟ୍ ଦେବେ, ନୋମିନେସନକୁ କଲଫର କରିବେ, ଏବଂ ତାହା ହେଲେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସେ ଦେବେ, ଧରନ୍ତୁ ମୋତେ ଲାଗୁଛି ତାଙ୍କ ପରିବାରର ଲୋକ ହୁଅନ୍ତୁ କିମ୍ବା ତାଙ୍କର ସ୍ତ୍ରୀଙ୍କୁ ଯଦି ସେମାନେ ଦେବେ, ତାହେଲେ ବି ଅନୁକମ୍ପା ଭୋଟ୍ କିଛିଟା ତାଙ୍କ ପାଖକୁ ଯିବ। କାହିଁକିନା ମଙ୍ଗରାଜ ଯେଉଁ କାମ କରିଥିଲେ ସେଥିରେ ତାଙ୍କ ପରିବାରର ମଧ୍ୟ ସମ୍ମତି ଥିଲା, ସେମାନେ ମଧ୍ୟ ସାହାଯ୍ୟ କରୁଥିଲେ, ତେଣୁ ସେମାନଙ୍କୁ ଯଦି ଭିତରୁ କାହାକୁ ସେ ଦିଅନ୍ତି, ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କ ଅଛି, ଯେଉଁମାନଙ୍କର ତାଙ୍କ ପରିବାର ବର୍ଗର ଯେଉଁମାନଙ୍କ ସହିତ ଲୋକଙ୍କ ସହିତ ସମ୍ପର୍କ, ଯଦି ଏଇ ଏପ୍ରିଲ ଭିତରେ ଯଦି ତାରିଖ ଘୋଷଣା ହେଉଛି ଭୋଟ ଦାନର ବା ମତଦାନର ତାରିଖ ଘୋଷଣା ହେଉଛି, ତାଙ୍କ ପରିବାର ପକ୍ଷରୁ କିଏ ପ୍ରାର୍ଥୀ ହେବା ଏଇଟା କେତେ ଦୂର ସମ୍ଭବ ହେବ? କାରଣ ଆମର ହିନ୍ଦୁ ରୀତିନୀତି ଅନୁଯାୟୀ ଯେଉଁ ଆମର ରହିଛି ସଂସ୍କାର ପ୍ରକ୍ରିୟା ରହିଛି, ତ ସେ ସଂସ୍କାର ପ୍ରକ୍ରିୟାରେ ମଧ୍ୟ ପରିବାର ଲୋକେ ବ୍ୟସ୍ତ ରହିବେ ଏବଂ ତାକୁ ପାଳନ କରିବେ। ତ ଏଭଳି ସ୍ଥିତିରେ ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବା, ନିର୍ବାଚନ ଲଢ଼ିବା, ଏଇଟା ଗୋଟେ ସମ୍ଭବପର ବ୍ୟାପାର ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଲାଗୁଛି କି? ନାଇଁ, ମୁଁ ତ ଭାବୁଛି କି ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ଆକ୍ଚୁଆଲି ସବୁ କଥା ନିଜ ପରିବାରର ପରିବାର ବିଷୟ କିଛି ନ ବୁଝି ସମାଜ କଥା ବୁଝିଥାନ୍ତି। ତାଙ୍କର ବେଶୀ ସମୟ ଲୋକମାନଙ୍କ ପାଇଁ ଯାଇଥାଏ, ତେଣୁ ସେମାନେ ସ୍ୱାର୍ଥ ନିଜ ସ୍ୱାର୍ଥକୁ ବଳିଦାନ କରିଥାନ୍ତି ପ୍ରକୃତ ଯେଉଁମାନେ ରାଜନୀତି କରନ୍ତି। ଯେଉଁମାନେ ରାଜନୀତି ନ କରନ୍ତି ସେ ତ ଅଲଗା କଥା। ଯେହେତୁ ମଙ୍ଗରାଜ ବାବୁ ଜଣେ ସମାଜସେବୀ ଥିଲେ, ସଂଗଠନ ତାଙ୍କର ଥିଲା ଏବଂ ଲୋକଙ୍କ ସହିତ ମିଶିଥିଲେ, ତାଙ୍କ ନିଜ ପରିବାରର ଲୋକ ମଧ୍ୟ ସେହି କାମଟିରେ ନିଶ୍ଚୟ ସଂଶ୍ଳିଷ୍ଟ ଥିବେ ଏବଂ ତାଙ୍କର ଯିଏ କ୍ରିୟା ଧରିବ ସେ ସବୁ କର୍ମ କରିବ ଯାହା ଆମର ଅଛି ହିନ୍ଦୁ ଧର୍ମ ଅନୁସାରେ କରିଯିବ। କିନ୍ତୁ ଜଣଙ୍କୁ ପ୍ରାର୍ଥୀ କଲେ ଯେ ସେ ରାଜି ହେବେ ନାହିଁ, ମୁଁ ତା ଭାବୁନାହିଁ। ରାଜି ହୋଇପାରନ୍ତି, ରାଜି ନହେଲେ ତାଙ୍କର ନିକଟତମ ଲୋକକୁ ସେମାନେ କ୍ୟାଣ୍ଡିଡେଟ୍ କରିବେ। ତେଣୁ କ୍ୟାଣ୍ଡିଡେଟ୍ କଲେ ପ୍ରଥମ କଥା ହେଲା ଆଗେ ନିର୍ବାଚନ କମିଶନ ତାରିଖଟି ଘୋଷଣା କରିବେ, ଯେତେବେଳେ ସେ ନୋମିନେସନ ମାଗିବେ ସେତେବେଳେ ଜଣାପଡ଼ିବ ସେ କାହାକୁ ଦେଉଛନ୍ତି। ସେ ଯାହାକୁ ବି ଦିଅନ୍ତୁ ଏଥିରେ ଗୋଟେ ଅନୁକମ୍ପା ନିଶ୍ଚୟ ରହିବ ଏବଂ ଲୋକମାନେ ମଧ୍ୟରେ ଭିତରେ ରହିବ ଯେ କଂଗ୍ରେସ ପାର୍ଟିରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ଆମେ ଗୋଟେ ଯାହାକୁ କୁହନ୍ତି ମାନେ ମଣିଷର ଗୋଟେ ସାଇକୋଲୋଜିକାଲ ରିଆକ୍ସନ୍ ଥାଏ। ତେଣୁ ଆମେ ତ ଜାଣିଛୁ କଂଗ୍ରେସର ସ୍ଥିତି ସବୁ ଜାଗାରେ ଖରାପ ଅଛି, ଏଠି ଯେ ମଙ୍ଗରାଜ ଜିତି ଯାଇଥାନ୍ତି ସେ କଥା ନୁହଁ, କିନ୍ତୁ ତାଙ୍କର ଲୋକ ସମ୍ପର୍କ ଥିଲା, ଲୋକମାନେ ତାଙ୍କୁ ଭଲ ପାଉଥିଲେ। ସେଇ ଦୃଷ୍ଟିରୁ ଆମେ ଆଶା କରିବା ଯେ ଯଦି କଂଗ୍ରେସ ପାର୍ଟି ଗୋଟିଏ କ୍ୟାଣ୍ଡିଡେଟ୍ ବାଛିକିରି ଦେବ ତାହେଲେ ନିର୍ବାଚନ ହେବାରେ ଅସୁବିଧା କିଛି ନାହିଁ, ନିର୍ବାଚନ କମିଶନ ତାକୁ କରେଇ ନେବେ। ଓକେ।